ଏବେ ଆଜି ଆମେ ତ ଟେଷ୍ଟ ଆରମ୍ଭ କରିଛୁ। ଯେତେ ଲିଷ୍ଟ ଯେଉଁ ଦେଇଥିଲେ ଏନ୍ଓସିର ରେଜିଷ୍ଟ୍ରାରଙ୍କୁ ଲିଷ୍ଟ ଦେଇଛନ୍ତି କେତେ ଜଣ ଆଟେଣ୍ଡ କରିବେ, ସେମାନଙ୍କର ଆଜି ଆଣ୍ଟିଡେନ୍ ଟେଷ୍ଟ ଆରମ୍ଭ ହେଉଛି, କାଲି ଆର୍ଟିପିସିଆର୍ କରାଯିବ। ଆଣ୍ଡ ଯେଉଁମାନେ ଆଟେଣ୍ଡ କରିବେ ସେମାନେ ମ୍ୟାଣ୍ଡେଟରୀ ନେଗେଟିଭ ରିପୋର୍ଟ ରଖିଥିବା ଲୋକ ରହିବେ। ଅନରେବଲ୍ ଭାଇସ୍ ପ୍ରେସିଡେଣ୍ଟର ଯେଉଁ କ୍ଲୋଜ୍ ପ୍ରକ୍ସିମିଟିରେ ଯେତେ ଲୋକ ଯିବେ ସବୁମାନେ ଆର୍ଟିପିସିଆର୍ ତାଙ୍କର ଟେଷ୍ଟ କାଲି କରାଯିବ। ବାକି ଏନିବଡ଼ି ହୁ ଇଜ୍ ଆଲାଉଡ଼୍ ଟୁ ଗୋ ଇନସାଇଡ୍ ଦ୍ୟାଟ୍ ବିଗ୍ କନଫରେନ୍ସ ରୁମ୍ ସବୁମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ। ଆଣ୍ଡ ଆଜ୍ ଅଫ୍ ନାଉ ତା ରିଲେଟେଡ୍ ଭିଜିଟ୍ ରିଲେଟେଡ୍ ଯେଉଁ ବି ପ୍ରିପାରେସନ୍ ଥିଲା ସବୁ ଆଜ୍ ପର୍ ଦ ସେଡ୍ୟୁଲ୍ ଚାଲୁଛି। ନୋ ନୋ, ଆଜ୍ ଅଫ୍ ନାଉ ଆମର କିଛି ନାହିଁ। ଆଜି ତ ଆମେ ଟେଷ୍ଟ ଆରମ୍ଭ କରିଛୁ। ଇଣ୍ଡଷ୍ଟ୍ରିରେ ରିଲେଟେଡ୍ କି ପଜିଟିଭ ଆସିବେ କି ନା ଆସିବେ ଦ୍ୟାଟ୍ ଇଜ୍ ନଟ୍ ଲିଙ୍କ୍ ଟୁ ଦ୍ୟାଟ୍। ଓ ଆୱାର ଟାର୍ଗେଟ୍ ଇଜ୍ ଯିଏ ଆଟେଣ୍ଡ କରିବାର ଅଛନ୍ତି ସେମାନେ ସବୁ ନେଗେଟିଭ ରହିବେ। 400 ଲୋକଙ୍କର ଆମକୁ ଟେଷ୍ଟ କରିବାର ଅଛି ଯେଉଁମାନେ ଆଟେଣ୍ଡ କରିବାର ଅଛନ୍ତି। ବାକି ଆମର ଯେଉଁ ପୋଲିସ ଷ୍ଟାଫ୍ କିମ୍ବା ଆଡମିନିଷ୍ଟ୍ରେଟିଭ୍ ଷ୍ଟାଫ୍ ଯେଉଁମାନେ ଲାଇଜନିଂ କରିବେ ଇନ୍ ଆଡିସନ୍ ଟୁ ଦ୍ୟାଟ୍ ସେମାନଙ୍କର ବି ଟେଷ୍ଟିଂ ହେବ। ଆମର ବେସିକି ଆମ ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି, ଆମର ୟୁଟିଲିଟିର ଯେଉଁ ୟୁଟିଲିଟି ସର୍ଭିସେସ୍ ପ୍ରୋଭାଇଡ଼ ଇଲେକ୍ଟ୍ରିସିଟି ହେଲା ପାଣି ହେଲା ଏହାକୁ ପ୍ରୋଭାଇଡ଼ କରିବା ଲୋକ, ରେଷ୍ଟୁରାଣ୍ଟରେ କାମ କରିଥିବା ଲୋକ, ଅଟୋ ଆସୋସିଏସନ୍, ବସ୍ ଆସୋସିଏସନ୍, ସେମାନଙ୍କ ଡ୍ରାଇଭର ଆଣ୍ଡ କଣ୍ଡକ୍ଟର ଯେଉଁମାନେ ଇଏ କ୍ୱାଲିଫାଇ କରୁଛନ୍ତି ଚାଲୁଛି, ତାଙ୍କର ଯେଉଁ ବେସିକ୍ ତାଙ୍କ ଆସୋସିଏସନ୍ ତାଙ୍କ ସାଙ୍ଗେ ଯୋଗାଯୋଗ କରୁଛୁ। ତାଙ୍କୁ ରିକ୍ୱେଷ୍ଟ କରୁଛୁ ସେମାନେ ତାଲିକା ଦେବାଟା JDC ଲେଭେଲରେ ତାଲିକା ସେମାନେ ସବମିଟ୍ କରୁଛନ୍ତି। ଆମେ ତାଙ୍କର ତାଲିକା ପାଇଲା ପରେ ଆମେ ତାଙ୍କୁ ଟ୍ୟାଗିଂ ଆରମ୍ଭ କରିଦେଇଛୁ ୱିଥ୍ ଡିଫରେଣ୍ଟ CSC ଆଣ୍ଡ PSC। ନା ନା, ସ୍କୁଲ ଇଜ୍ ନଟ୍ ଆଲାଉଡ଼, ହସ୍ପିଟାଲ ଛଡ଼ା ଅନ୍ୟ ଲୋକେସନ୍ ଆଲାଉଡ଼ ନାହିଁ ଭ୍ୟାକ୍ସିନେସନ୍ ଦେବା ପାଇଁ। ତ ଆମର ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ଯେତେ କି ଅଛି ସେଠି ଆଗରୁ ଆମେ ଟାର୍ଗେଟ୍ ଦେଇଥିଲୁ 100 ପର୍ ଡେ, ତାକୁ ଆମେ କାଲି ଡିସାଇଡ଼ କରିଛୁ 200 ପର୍ ଡେ ଅନ୍ ସବୁ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟିରେ। ତ ଆମର ଆଗରୁ ଜଣେ ଜଣେ ଭ୍ୟାକ୍ସିନେଟର ରହୁଥିଲେ, ଏବେ ଆମେ 2-2 ଟିମ୍ କରୁଛୁ ସୋ ଦ୍ୟାଟ୍ ଦିନରେ ସେମାନେ ଆଟଲିଷ୍ଟ 200 କଭର୍ କରିବେ। ତା ଛଡ଼ା ପ୍ରାଇଭେଟ୍ ଫ୍ୟାସିଲିଟିରେ ଯେଉଁ କେତେ ହସ୍ପିଟାଲ ଆମକୁ ଅଧିକା ଟାର୍ଗେଟ୍ ମାଗିଥିଲେ, ଆମେ ସପୋଜ୍ ତାକୁ 200 ଦେଇଥିଲୁ ସେମାନେ 400 ରିକ୍ୱେଷ୍ଟ କରୁଛନ୍ତି, ସେଇଟା ବି ଆମେ ଆଲାଉ କରୁଛୁ। ଆଣ୍ଡ ସେମାନେ ମୋବିଲାଇଜେସନ୍ ପରସେଣ୍ଟେଜ୍ ଆଗରୁ ତାଙ୍କୁ 30% ଆଲାଉ କରାହେଇଥିଲା, ରିକ୍ୱେଷ୍ଟ କରୁଥିଲେ ସେମାନେ ତାଙ୍କୁ 50% ମୋବିଲାଇଜେସନ୍ ଟାର୍ଗେଟ୍ ଆଲାଉ କରାହେଇଛି। ଦ୍ୟାଟ୍ ମିନ୍ସ ଯଦି ତାଙ୍କୁ 100 ଆମେ ଟାର୍ଗେଟ୍ ଦିନକୁ ଦେଇଛୁ, 50 ଜଣେ ସେ ମୋବିଲାଇଜ୍ କରିବେ ଆଣ୍ଡ 50 ଜଣେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିକି ଆଣିବେ। ସୋ ଦ୍ୟାଟ୍ ୱେ ଆମେ ଅଲ୍ ପସିବିଲିଟି ଅଛି, ଯେମିତି ଭ୍ୟାକ୍ସିନେସନ୍କୁ 6,000 ଗଭର୍ଣ୍ଣମେଣ୍ଟ ଆମକୁ ଟାର୍ଗେଟ୍ ଦେଇଛନ୍ତି, ୱି ଆର୍ ଟ୍ରାଇଂ ଫର୍ ମୋର୍ ଦେନ୍ ଦ୍ୟାଟ୍। ସୋ ଯେମିତି ଆମେ ଇଜିଲି ସେ ଟାର୍ଗେଟ୍କୁ ଅଚିଭ୍ କରିବା ତାହାର ପାଇଁ ପୁରା ଆରେଞ୍ଜମେଣ୍ଟ ଆମେ କରୁଛୁ। 24 ଗଭର୍ଣ୍ଣମେଣ୍ଟ ସେଣ୍ଟର ଅଛି ଇନକ୍ଲୁଡ଼ିଂ ଏମ୍ସ, ବାକି 31 ଲୋକେସନ୍ ଅଛି ପ୍ରାଇଭେଟ୍ ହସ୍ପିଟାଲ୍ସ। ସି କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ ଆମେ ଜାଣୁଛୁ କି ୱି ଆର୍ ଅଥରାଇଜ୍, ଆମେ ନେଇପାରିବା। ରିସେଣ୍ଟଲି ଯେଉଁ 1-2 ସ୍କୁଲ୍କୁ ଆମେ କ୍ଲୋଜ୍ କରିଲୁ, ସେଇଟା ଆପଣ ଦେଖିବେ କି ଟେକ୍ନିକାଲି ଆମେ ତାକୁ କଣ୍ଟେନମେଣ୍ଟ ଜୋନ୍ କହିନୁ, କିନ୍ତୁ ଯଦି ଆପଣ ତାର ଅର୍ଡ଼ର୍ଟା ପଢ଼ିବେ, କ୍ଲୋଜର୍ ଅର୍ଡ଼ର୍ଟା ପଢ଼ିବେ, କଣ୍ଟେନମେଣ୍ଟ ଜୋନ୍ର ଯେଉଁ ବି ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯେଉଁ ଟେକ୍ନିକାଲ ରିକ୍ୱାରମେଣ୍ଟସ୍ ଥିଲା, ସେଇଟା ସବୁ ସେ ଇନଭଲ୍ଭ ଥିଲା। ସୋ ଆମେ ତାକୁ ବସ୍ ଟିକେ ମଡ଼ିଫିକେସନ୍ ୱେରେ ଇଏ କରିଛୁ, ବଟ୍ ଆପଣ ଦେଖିବେ କି ଯେଉଁ ବି JVR ଇନଷ୍ଟିଚ୍ୟୁଟ୍ ହେଲା ସେ ଜାଗାରେ ବି ଯେଉଁ ହିସାବରେ ଆମେ ସବୁ ଟେଷ୍ଟିଂ କଲୁ ତାଙ୍କୁ କଲୁ, ତାପରେ ଗୋଟେ କେସ୍ଟା ବଢ଼ିନି।